ଆପଣମାନେ ଜାଣନ୍ତି କି ପିଆଜ ଓ ରସୁଣକୁ କାହିଁକି ରାକ୍ଷସୀ ଭୋଜନ କୁହାଯାଏ? ଏହା କେବଳ ଏକ କଥା ନୁହେଁ, ଏହା ଏକ ପ୍ରାଚୀନ ପୁରାଣୀୟ ରହସ୍ୟ ଯେଉଁଥିରେ ଅଛି ଅମୃତର ଦିବ୍ୟ ବୁନ୍ଦା, ଅସୁରର କଳା ରକ୍ତ ଏବଂ ଆମ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଅସୀମ ପ୍ରେମ। ସବୁକିଛି ମିଶିକି ଏମିତି ଏକ ଶିକ୍ଷା ଦେଉଛି ଯାହା ଆମ ସମସ୍ତଙ୍କର ହୃଦୟକୁ ଛୁଇଁଯିବ ଆଉ ଆମ ଜୀବନକୁ ବଦଳାଇ ଦେବ। ଓଡ଼ିଶାର ପବିତ୍ର ଭୂମିରେ ପୁରୀ ସହରରୁ ଅଳ୍ପ ଦୂରରେ ନୀଳାଚଳ ନାମରେ ଏକ ଛୋଟ ଗାଁ ଥିଲା। ଗାଁର ଶେଷରେ ଏକ ସାଧାରଣ ମାଟିର କୁଟିଆରେ ମାଧବ ନାମକ ଏକ କୃଷକ ବାସ କରୁଥିଲା। ସେ ବହୁତ ପରିଶ୍ରମୀ କୃଷକ ଥିଲା। ସେ ଦିନଭରି କ୍ଷେତରେ ହଳ ଚଲାଉଥିଲା, ମଞ୍ଜି ବୁଣୁଥିଲା, ଫସଲ ଦେଖାଶୁଣା କରୁଥିଲା। ସନ୍ଧ୍ୟା ହେଲେ ଥକି ପଡ଼ି ଘରକୁ ଫେରୁଥିଲା। ଚୁଲି ଜଳାଇ ଭାତ, ଡାଲି ଓ ତରକାରୀ ରାନ୍ଧୁଥିଲା ଏବଂ ସେଥିରେ ସବୁବେଳେ ପିଆଜ ରସୁଣ ଦେଉଥିଲା। ଗାଁର ଲୋକ କହୁଥିଲେ, ମାଧବ ଭାଇ, ଏହା ତ ଶକ୍ତିର ଖାଦ୍ୟ, ରୋଗକୁ ଦୂରେ ରଖେ। ମାଧବ ମଧ୍ୟ ଏହାକୁ ସତ ଭାବୁଥିଲା, କିନ୍ତୁ ରାତି ହେଲେ ତାର ମନ ଅସ୍ଥିର ହେଇଯାଉଥିଲା। ସେ ଜଗନ୍ନାଥଙ୍କ ଛବି ସାମ୍ନାରେ ହାତ ଯୋଡ଼ି ବସୁଥିଲା। ସେ କହୁଥିଲା, ହେ ପ୍ରଭୁ ଜଗନ୍ନାଥ, ମୁଁ ପ୍ରତିଦିନ ତୁମ ନାମ ନେଉଛି, ଭଜନ ଗାଉଛି, ତଥାପି ମୋ ମନରେ ଏତେ କ୍ରୋଧ, ଏତେ ଦୁଃଖ କାହିଁକି? ଏତେ ଭକ୍ତି ପରେ ବି ଶାନ୍ତି କାହିଁକି ମିଳୁନାହିଁ? ଗୋଟେ ଦିନ ସନ୍ଧ୍ୟାବେଳେ ଆକାଶରେ ଘନ କଳା ମେଘ ଛାଇଗଲା। ବର୍ଷା ପଡ଼ିବା ଆରମ୍ଭ ହେଲା। ମାଧବ କ୍ଷେତରୁ ଫେରୁଥିବା ରାସ୍ତାରେ ଏକ ପୁରୁଣା ଅଶ୍ୱସ୍ଥ ଗଛ ତଳେ ଏକ ବୃଦ୍ଧ ସାଧୁ ବସିଥିଲେ। ଧଳା ବସ୍ତ୍ର, ଲମ୍ବା ଜଟା, ହାତରେ କମଣ୍ଡଳ ଏବଂ ଆଖିରେ ଯେମିତି ସହସ୍ର ବର୍ଷର କଥା ଲୁଚିଥିଲା। ମାଧବ ହାତ ଯୋଡ଼ି କହିଲେ, ବାବା, ବର୍ଷା ବହୁତ ଜୋରରେ ହେଉଛି। ଆପଣ ମୋ କୁଟିଆକୁ ଚାଲନ୍ତୁ, କିଛି ଗରମ ଖାଇ ଆରାମ କରନ୍ତୁ। ସାଧୁ ହସିକି କହିଲେ, ପୁତ୍ର, ମୁଁ ଆସିବି, କିନ୍ତୁ ପ୍ରଥମେ କୁହ, ତୋ ଘରର ଭୋଜନରେ ପିଆଜ ଓ ରସୁଣ ରହେ କି? ମାଧବ କହିଲା, ହଁ ବାବା, ପ୍ରତିଦିନ, ନ ହେଲେ ଏସବୁ ବିନା ସ୍ୱାଦ ଆସେ ନାହିଁ। ସାଧୁ ଗଭୀର ନିଶ୍ୱାସ ନେଲେ ଏବଂ କହିଲେ, ମାଧବ, ଏହିଠାରେ ହିଁ ସମସ୍ୟା। ଏହା ରାକ୍ଷସୀ ଭୋଜନ। ଏହାର ମୂଳ ଏକ ପୁରୁଣା ପୁରାଣୀୟ କଥା ରହିଛି, ସମୁଦ୍ର ମନ୍ଥନର ବେଳର କଥା, ଆଉ ଆମ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ ଯୋଡ଼ିଅଛି। ଯଦି ତୁମର ମନ ଶୁଣିବାକୁ ପ୍ରସ୍ତୁତ ଅଛି, ତେବେ ଶୁଣ। କଥା କେବଳ ଶୁଣିବାର ନୁହେଁ, ଜୀବନରେ ଜୀଇଁବାର ଅଛି। ମାଧବର ଆଖିରେ ଜାଣିବାର ଇଚ୍ଛା ଜାଗିଲା। ସେ ସାଧୁଙ୍କୁ କୁଟୀରକୁ ଆଣିଲେ ଆଉ ଚୁଲି ଧରାଇ ଭାତ, ଡାଲି ଆଉ ପରିବା ବନେଇବା ସମୟରେ ପିଆଜ ରସୁଣ ଦେଲେ। ଆଉ ସାଧୁ ଦେଖିକି କହିଲେ, ପୁତ୍ର, ମୁଁ ଏସବୁ ଖାଇବି ନାହିଁ, ମୋତେ କେବଳ ଫଳ ଟିକେ ଦେଇଦିଅ। ମାଧବ ଦେଖି କହିଲେ, ବାବା, ଏଥିରେ କିଛି ଭୁଲ ଅଛି କି? ବାବା କହିଲେ, ଭୁଲ ନୁହେଁ, ରହସ୍ୟ ଲୁଚି ରହିଛି। ବାସ୍, ମୁଁ ତୁମକୁ ପୂରା କଥା ଶୁଣାଉଛି। ରାତି ଗଭୀର ହେଲା। ବାହାରେ ବର୍ଷା ବହୁତ ଜୋରରେ ପଡ଼ୁଛି। ଦୀପର ଆଲୋକରେ ସେହି ସାଧୁର ଆଖି ଚମକୁଛି। ସାଧୁ କଥା ଆରମ୍ଭ କଲେ। ସମୁଦ୍ର ମନ୍ଥନର କଥା। ସୃଷ୍ଟି ସେତେବେଳେ ନୂଆ ନୂଆ ଥିଲା। ଦେବତା ଓ ଅସୁର ଦୁଇ ଜଣ ଅମୃତର ଲୋଭରେ ଜଳୁଥିଲେ। ଦେବତାମାନେ ଦୁର୍ବଳ ହେଉଥିଲେ ଆଉ ଅସୁରମାନେ ଶକ୍ତିଶାଳୀ ହେଉଥିଲେ। ଦେବରାଜ ଇନ୍ଦ୍ର ଭଗବାନ ବିଷ୍ଣୁଙ୍କ ଚରଣରେ ମଥା ନୁଆଇଲେ, ପ୍ରଭୁ, ଆମକୁ ଅମୃତ ଦରକାର। ଯେ ଅମୃତ ଆମକୁ ଅମର ବନାଇଥିଲା, ଯେ ଅମୃତ ଆମକୁ ଅସୁରମାନଙ୍କ କବଳରୁ ବଞ୍ଚାଇଥିଲା। ଭଗବାନ ବିଷ୍ଣୁ ହସିକି କହିଲେ, ଅମୃତ କ୍ଷୀରସାଗର ସମୁଦ୍ରର ବହୁତ ଗଭୀର ଭିତରେ ଲୁଚି ରହିଛି। ତାକୁ ବାହାର କରିବା ପାଇଁ ସମୁଦ୍ର ମନ୍ଥନ କରିବା ପାଇଁ ପଡ଼ିବ। କିନ୍ତୁ କେବଳ ଦେବତାମାନେ ପାରିବେ ନାହିଁ, ଅସୁରମାନଙ୍କର ବି ସାହାଯ୍ୟ ନେବାକୁ ପଡ଼ିବ। ଦେବତାମାନେ ଅସୁରମାନଙ୍କ ସହିତ କଥା ହେଲେ। ଅସୁର ବଳି ସହମତ ହେଲେ, କିନ୍ତୁ ରାଜା ବଳି ଗୋଟେ ସର୍ତ୍ତ ରଖିଲେ, ଯଦି ଅମୃତ ମିଳିବ ତାହେଲେ ଅଧା ଆମକୁ ମିଳିବ। ସମୁଦ୍ର ମନ୍ଥନ ଆରମ୍ଭ ହେଲା। ମନ୍ଦ୍ରାଚଳ ପର୍ବତକୁ ମନ୍ଥିନୀ ବନାଇଲେ ଆଉ ବାସୁକି ନାଗକୁ ଦଉଡ଼ି ବନେଇଲେ। ଦେବତାମାନେ ଗୋଟେ ପଟେ ତ ଅସୁରମାନେ ଆଉ ଗୋଟେ ପଟକୁ ଟାଣୁଛନ୍ତି। ସମୁଦ୍ର ହଲିବାକୁ ଆରମ୍ଭ ହେଲା। ଦେବତାମାନେ ଡରିଗଲେ। ମନ୍ଥନରେ ପ୍ରଥମେ ଭୟଙ୍କର ବିଷ ହଳାହଳ ବାହାରିଲା। ସମଗ୍ର ସୃଷ୍ଟି ନଷ୍ଟ ହେବାକୁ ଯାଉଥିଲା। ସେତେବେଳେ ମହାଦେବ ଶିବ ତାହାକୁ ନିଜ କଣ୍ଠରେ ଧାରଣ କରିଲେ, ତେଣୁ ତାଙ୍କୁ ନୀଳକଣ୍ଠ ବୋଲି କୁହାଯାଏ। ସମୁଦ୍ର ମନ୍ଥନ ଜାରି ରହିଲା ଆଉ ସମୁଦ୍ରରୁ ରତ୍ନ ବାହାରିଲା। ଐରାବତ ହାତୀ, କାମଧେନୁ ଗାଈ, ପାରିଜାତ ବୃକ୍ଷ, ଅପ୍ସରା, ଲକ୍ଷ୍ମୀ, ଚନ୍ଦ୍ରମା ଆଉ ଶେଷରେ ସୁନାର କଳସ। ଆଉ ସୁନାର କଳସ ଦେଖିବା ମାତ୍ରେ ଅସୁରମାନଙ୍କ ଆଖି ଲାଲ ହେଇଗଲା।
ଅସୁରମାନେ କଳସ ଛଡ଼ାଇବା ପାଇଁ ଦୌଡ଼ିଲେ। ଦେବତାମାନେ ଡରିଗଲେ ଆଉ ସେତେବେଳେ ମୋହିନୀର ରୂପ ଧାରଣ କରିଲେ। ଏମିତି ଏକ ସୁନ୍ଦର ସ୍ତ୍ରୀର ରୂପକୁ ଦେଖି ଅସୁର ସବୁ ପଥର ହେଇଗଲେ। ମୋହିନୀ କହିଲେ, ମୁଁ ଅମୃତ ବାଣ୍ଟିବି, କିନ୍ତୁ ଅସୁର ଆଉ ଦେବତା ଅଲଗା ଅଲଗା ବସିବାକୁ ପଡ଼ିବ। ସମସ୍ତେ ରାଜି ହେଇଗଲେ। ଆଉ ମୋହିନୀ ଚାଲାକି କରି ଆଗେ ଦେବତାମାନଙ୍କୁ ଅମୃତ ବାଣ୍ଟିଲେ। ଆଉ ଅସୁରମାନେ ଅପେକ୍ଷା କରୁଥିଲେ। କିନ୍ତୁ ଗୋଟେ ଅସୁର ଥିଲା ସର୍ବାଣୁ, ବହୁତ ଚାଲାକ ଥିଲା। ସେ ଦେବତାମାନଙ୍କ ଧାଡ଼ିରେ ଆସି ଲୁଚିକି ବସିଥିଲା। ଆଉ ସେ ତାର ରୂପ ମଧ୍ୟ ବଦଳାଇ ନେଇଥିଲା। ଆଉ ମୋହିନୀ ବି ତାକୁ ଗୋଟେ ଘଟ ଅମୃତ ଦେଇଥିଲେ। ଯେମିତି ସର୍ବାଣୁ ଅମୃତକୁ ପିଇଲେ, ସୂର୍ଯ୍ୟଦେବ ଆଉ ଚନ୍ଦ୍ରଦେବ ଅସୁରଙ୍କୁ ଚିହ୍ନି ପକାଇଲେ। ଆଉ ଚିତ୍କାର କରି କହିଲେ, ପ୍ରଭୁ, ଇଏ ତ ଅସୁର ସର୍ବାଣୁ। ଭଗବାନ ତୁରନ୍ତ ସୁଦର୍ଶନ ଚକ୍ରକୁ ଛାଡ଼ିଲେ। ଚକ୍ର ଘୁରି ଘୁରି ସର୍ବାଣୁ ପାଖରେ ଆସି ପହଞ୍ଚିଲେ। ଆଉ ଗୋଟିଏ ଥରରେ ସର୍ବାଣୁର ଦେହରୁ ମୁଣ୍ଡକୁ ଅଲଗା କରିଦେଲା। କିନ୍ତୁ ସେତେବେଳକୁ ଅମୃତ ତାର ଗଳା ପର୍ଯ୍ୟନ୍ତ ପହଞ୍ଚି ସାରିଥିଲା। ସେଥିପାଇଁ ତାର ଗଳା ଅମର ହେଇ ରାହୁ ହେଇଗଲା। ଆଉ ଦେହ ଅଲଗା ପଡ଼ିଲା ଆଉ ସେ କେତୁ ହେଲା। ଆଜି ବି ରାହୁ ଆଉ କେତୁ ସୂର୍ଯ୍ୟଙ୍କୁ ଗିଳିବା ପାଇଁ ଚେଷ୍ଟା କରନ୍ତି ଆଉ ଚନ୍ଦ୍ରଙ୍କୁ ଗ୍ରହଣରେ ଗିଳିବା ପାଇଁ। ସେହି ପୁରୁଣା ପ୍ରତିଶୋଧରେ ସର୍ବାଣୁ ମୁଣ୍ଡ କାଟିଲା। ସେଇ ପୁରୁଣା କ୍ରୋଧରେ ଯେତେବେଳେ ସର୍ବାଣୁର ମୁଣ୍ଡ କଟିଲା, ସେତେବେଳେ ତାର କିଛି ବୁନ୍ଦା ଅମୃତ ସହ ରକ୍ତ ମିଶି ପୃଥିବୀ ଉପରେ ପଡ଼ିଥିଲା। ଆଉ ସେଇ ରକ୍ତ ବୁନ୍ଦା ଯେଉଁଠି ଯେଉଁଠି ପଡ଼ିଲା ସେଠି ଦୁଇଟି ଗଛ ବାହାରିଲା। ଧଳାଟା ହେଲା ରସୁଣ ଆଉ ଲାଲଟା ହେଲା ପିଆଜ। ଅମୃତର ପ୍ରଭାବରୁ ପିଆଜ ଆଉ ରସୁଣ ଭିତରେ ଔଷଧ ଗୁଣ ଆସିଥିଲା। ରୋଗକୁ ଦୂର କରିବାର ଶକ୍ତି ଥିଲା। କିନ୍ତୁ ଅସୁରର ରକ୍ତରେ ତାମସିକ ଶକ୍ତି ଥିଲା। କ୍ରୋଧ, ଉତ୍ତେଜନା, ଆଳସ୍ୟ ତାମସିକ। ସେଥିପାଇଁ ସେସବୁକୁ ରାକ୍ଷସୀ ଭୋଜନ କୁହାଯାଏ। ସାଧୁ କଥା ବନ୍ଦ କରି ମାଧବକୁ ଚାହିଁଲେ ଆଉ କହିଲେ, ଏହି କଥା ପୁରାଣରେ ଲେଖା ଅଛି। ଆଉ ଶୁଣ, ଏହି କଥା ଆମ ପ୍ରଭୁ ଜଗନ୍ନାଥଙ୍କ ସହ କେମିତି ଯୋଡ଼ିଲା। ଜଗନ୍ନାଥ ପ୍ରଭୁ ସ୍ୱୟଂ ଭଗବାନ ବିଷ୍ଣୁ। ଭଗବାନ ବିଷ୍ଣୁ ହିଁ ମୋହିନୀ ରୂପରେ ଆସିଥିଲେ। ଆଉ ଦେଖିଥିଲେ ଅମୃତ କେମିତି ଅସୁରର ରକ୍ତରେ ମିଶିଥିଲା। ସେଥିପାଇଁ ପୁରୀର ପ୍ରସିଦ୍ଧ ମହାପ୍ରସାଦରେ କେବେ ବି ପିଆଜ ଆଉ ରସୁଣ ପଡ଼େ ନାହିଁ। ପୁରୀରେ ସବୁକିଛି ସାତ୍ୱିକ ଆଉ ଶୁଦ୍ଧ, ଯାହା ମନକୁ ଶାନ୍ତ କରେ ଆଉ ଭକ୍ତି ବଢ଼ାଏ। ତାମସିକ ଭୋଜନ ମନକୁ ଅଶାନ୍ତି କରାଏ, ଭକ୍ତିରେ ବାଧା ଦିଏ। ମାଧବର ଆଖି ତଳକୁ ହେଇଗଲା। ବାବା, ମୁଁ ତ ଏସବୁ ଜୀବନ ସାରା ଖାଇଛି। ପ୍ରତ୍ୟେକ ଦିନ ଏସବୁ ସହିତ ଭୋଜନ କରିଛି। କ'ଣ ମୋର ଭକ୍ତି ବ୍ୟର୍ଥ ଗଲା? ସେଥିପାଇଁ ମନରେ ସବୁବେଳେ କ୍ରୋଧ ରହିଥାଏ। ବାବା ମାଧବ ଉପରେ ହାତ ରଖି କହିଲେ, ଭକ୍ତି କେବେ ବି ବ୍ୟର୍ଥ ଯାଏ ନାହିଁ। ପୁତ୍ର, ଏବେ ବି ସମୟ ଅଛି ଶୁଦ୍ଧ ହେବାର। ଜଗନ୍ନାଥଙ୍କର ପ୍ରେମରେ ଅସୀମ ଶକ୍ତି ରହିଛି। ପ୍ରଭୁ ସେସବୁକୁ କ୍ଷମା କରିଦିଅନ୍ତି। ପୁରୀକୁ ଚାଲ ଆଉ ସେଠି ମହାପ୍ରସାଦ ଗ୍ରହଣ କର। ଆଉ ଦେଖିବ ତୁମର ଜୀବନ ବଦଳିଯିବ। ମାଧବ ସେହି ରାତିରେ ସଂକଳ୍ପ ନେଲା। ଆସନ୍ତା ସକାଳେ ନିଜେ ଚାଲି ଚାଲି ପୁରୀ ଯାତ୍ରା କରିବାକୁ ବାହାରିଗଲା। ରାସ୍ତା ଲମ୍ବା ଥିଲା, ଟାଣ ଖରା ଥିଲା। ବର୍ଷା ହେଉଥାଏ, ପାଦ ଫାଟି ରକ୍ତ ବାହାରୁଥାଏ। ମନରେ କଥା ଉଙ୍କି ମାରୁଥାଏ। ସେହି ଅମୃତ ବିନ୍ଦୁ, ସୁଦର୍ଶନ ଚକ୍ରର ପ୍ରହାର ଆଉ ରାହୁ କେତୁର ପ୍ରତିଶୋଧ ନେବା। ଜଗନ୍ନାଥଙ୍କ ଦିବ୍ୟ ରୂପ। ସେ କେତେ ଦିନ ପରେ ପୁରୀ ପହଞ୍ଚିଲା। ସିଂହ ଦ୍ୱାରରେ ଛିଡ଼ା ହେଇକି ତାଙ୍କ ଆଖିରୁ ଲୁହ ବାହାରିଗଲା। ଆଉ ମନ୍ଦିର ଭିତରକୁ ପ୍ରବେଶ କଲେ। ଜଗନ୍ନାଥ ବଳଭଦ୍ର ଆଉ ସୁଭଦ୍ରାଙ୍କୁ ଦେଖିଲେ। ପ୍ରଭୁଙ୍କର ବଡ଼ ବଡ଼ ଆଖି ସିଧା ଯେମିତି ତାଙ୍କର ମନକୁ ଦେଖୁଛି। ମାଧବ ଆଣ୍ଠୁମାଡ଼ି ବସିଗଲା ଆଉ କହିଲା, ହେ ଜଗନ୍ନାଥ, ମୁଁ ଅଜାଣତରେ ରାକ୍ଷସୀ ଭୋଜନ ଖାଇଛି। ମନକୁ ତାମସିକ କରିଦେଇଛି। ମୋତେ କ୍ଷମା କରିଦିଅ ପ୍ରଭୁ। ଆଜିଠୁ ମୁଁ ସାତ୍ୱିକ ଜୀବନ ବଞ୍ଚିବି। ସେଇଦିନ ତାକୁ ମହାପ୍ରସାଦ ମିଳିଲା। ଭାତ, ଡାଲମା, ବିଭିନ୍ନ ପ୍ରକାର ପରିବା ତରକାରୀ ଆଉ କ୍ଷୀରି, ଛେନାପୋଡ଼, ଏମିତି ବହୁତ କିଛି। ସେ ଯେମିତି ପ୍ରଥମ ଗୁଣ୍ଡା ଖାଇଛି, ତାଙ୍କ ମନରେ ଗୋଟେ ଅଜବ ପ୍ରକାର ଶାନ୍ତି ଆସିଲା। ଯେମିତି ଅମୃତ ହିଁ ଖାଉଛି। କ୍ରୋଧ ଦୂର ହେଇଗଲା। ମନ ଶାନ୍ତି ହେଇଗଲା। ଯେମିତି ସବୁ ଦୁଃଖ ସରିଗଲା। ମାଧବ ଘରକୁ ଫେରି ଜୀବନକୁ ବଦଳାଇ ଦେଲା। ଆଉ ପିଆଜ ରସୁଣକୁ ସବୁଦିନ ପାଇଁ ଛାଡ଼ିଦେଲା। ଭୋଜନ ସାତ୍ୱିକ ବନାଇଲା। କ୍ଷେତରେ ଆଗଠୁ ବେଶୀ ପରିଶ୍ରମ କରିଲା। ଫସଲ ଏତେ ଭଲ ହେଲା ଯେ ସବୁ କରଜ ଶୁଝିଗଲା। ମନ ଶାନ୍ତ ରହିଲା। ରାତିରେ ନିଦ ଭଲ ହେଲା। କିଛି ସମୟ ପରେ ଗାଁରେ ମହାମାରୀ ଛାଇଗଲା। ଲୋକେ ବିମାରରେ ପଡ଼ିଗଲେ। ମାଧବ ପୁରୀରୁ ଆଣିଥିବା ମହାପ୍ରସାଦ ସମସ୍ତଙ୍କୁ ବାଣ୍ଟିଲା। ତା ସହିତ ସମୁଦ୍ର ମନ୍ଥନ କଥା ଶୁଣାଇଥିଲା।
ଯେଉଁମାନେ ପ୍ରସାଦ ଖାଇଲେ ସେମାନଙ୍କର ସ୍ୱାସ୍ଥ୍ୟ ସୁଧାରିବାରେ ଲାଗିଲା। ଗାଁ ବାଲାମାନେ ଖୁସି ହେଇଗଲେ ଆଉ ମାଧବକୁ ସନ୍ଥ ମାନିବାକୁ ଲାଗିଲେ। ପୁଣି ଗୋଟେ ଦିନ ସନ୍ଧ୍ୟାରେ ସେଇ ସାଧୁ ବାବା ଆସିଲେ। ହସିକି କହିଲେ, ମାଧବ, ତୁମେ କଥାକୁ ଶୁଧୁ ଶୁଣିଲ ନାହିଁ, ଜୀବନରେ ଲାଗୁ କରିଛ। ଜଗନ୍ନାଥ ତୁମ ଉପରେ ବହୁତ ପ୍ରସନ୍ନ ଅଛନ୍ତି। ମାଧବ ହାତ ଯୋଡ଼ି କହିଲେ, ବାବା, ଏବେ ମୋ ପାଖରେ କେବଳ ପ୍ରଭୁଙ୍କର ପ୍ରେମ ଅଛି, ଆଉ ଏକଲାପଣ ବି ଅନୁଭବ ହୁଏ ନାହିଁ। ବାବା, ମୋ ପ୍ରଭୁ ଜଗନ୍ନାଥ ମୋ ସହିତ ଅଛନ୍ତି। କଥା ଏଇଠି ଶେଷ ହେଉଛି, କିନ୍ତୁ ଏହାର ସନ୍ଦେଶ ସବୁଦିନ ପାଇଁ ଅମର। ପିଆଜ ଆଉ ରସୁଣ ଶରୀରକୁ ଶକ୍ତି ଦିଅନ୍ତି, ଆତ୍ମାକୁ ତାମସରେ ଭରି ଦିଅନ୍ତି। ଜଗନ୍ନାଥଙ୍କର ମନ୍ଦିର ଆମକୁ ଶିଖାଏ, ଭକ୍ତି ପାଇଁ ଶୁଦ୍ଧତା ଜରୁରୀ ଅଟେ। ଶୁଦ୍ଧ ଭଜନ, ଶୁଦ୍ଧ ବିଚାର, ଶୁଦ୍ଧ ହୃଦୟ। ଯିଏ ବି ଏହି କଥା ଶୁଣୁଛନ୍ତି, ତାଙ୍କର ମନ ସବୁଦିନ ପାଇଁ ଜଗନ୍ନାଥଙ୍କ ଚରଣ ତଳେ ନଇଁଯାଏ, ଆଉ ସେ ବୁଝିଯାଏ ପ୍ରଭୁଙ୍କର ପ୍ରେମ ଅସୀମ। ବାସ୍ ଖାଲି ହୃଦୟ ପରିଷ୍କାର ଦରକାର। କୁହନ୍ତୁ ଜୟ ଜଗନ୍ନାଥ।